ଗଞ୍ଜାମରେ ପଞ୍ଚାୟତ ନିର୍ବାଚନୀ ହିଂସା। ଗଞ୍ଜାମ ଧରାକୋଟ ମୁଣ୍ଡ ମରେଇ ଗାଁରେ ନୋମିନେସନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ନୋମିନେସନ ପାଇଁ ଯୋଜନା କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ପକ୍ଷରୁ ଆକ୍ରମଣ ହୋଇଛି, ଫଳରେ ଦୁଇ ଗୋଷ୍ଠୀରୁ ତିନି ଆହତ, ଜଣେ ଗୁରୁତର ଅଛନ୍ତି। ଚିକିତ୍ସା ପାଇଁ ଆସିକା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ଯେ ଗଞ୍ଜାମରେ ପଞ୍ଚାୟତ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗଞ୍ଜାମ ଧରାକୋଟ ମୁଣ୍ଡ ମରେଇ ଗାଁରେ ନୋମିନେସନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ସ୍ଥିତି ଉପୁଜିଥିଲା। ଗୋଟିଏ ଗୋଷ୍ଠୀ ନୋମିନେସନ ପାଇଁ ଯୋଜନା କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ପକ୍ଷରୁ ଆକ୍ରମଣ କରାଯାଇଥିଲା, ଫଳରେ ଦୁଇ ଗୋଷ୍ଠୀରୁ ତିନି ଜଣ ଆହତ ହୋଇଛନ୍ତି ଏବଂ ଜଣେ ଗୁରୁତର ଅଛନ୍ତି। ଚିକିତ୍ସା ପାଇଁ ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ବେହେରା। କ୍ଷୀରୋଦ, ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ କାହିଁକି ହାତାହାତି ଉପୁଜିଲା ଏବଂ ଯେଉଁମାନେ ଆସିକା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଆହତ ହୋଇଥିବା ଦେଖିବାକୁ ମିଳୁଛି। ନାମାଙ୍କନ ପତ୍ରକୁ ଡାକ୍ତରକୁ ନେଇଛୁ, ସେ ଦିନ ହୋଇଥିବା ବେଳେ ନାମାଙ୍କନ ଦାଖଲ କରି ଧରାପୁର ଥାନା ମୁନବାରୀ ଦେଖାଯାଇଛି ଗୋଷ୍ଠୀ ସଂଘର୍ଷ। ଆଜି ସକାଳୁ ପ୍ରାୟ 10:30 ସମୟରେ ଏହା ଘଟିଛି ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ମୁଦ୍ଦା କ'ଣ ଥିଲା, କାହିଁକି ସେମାନଙ୍କ ଭିତରେ ତିକ୍ତତା ସୃଷ୍ଟି ହେଲା ଏବଂ କାହିଁକି ସେମାନେ ହାତାହାତି ପରିସ୍ଥିତି ଏପରି ଭାବେ ସୃଷ୍ଟି ହେଲା? ନାମାଙ୍କନ ଦୀର୍ଘ 15 ବର୍ଷରୁ ଏମାନେ ରାଜତ୍ୱ କରୁଥିଲେ, ଏଇ ଅନ୍ୟ ଗୋଷ୍ଠୀର ସେମାନେ ରାଜତ୍ୱ କରୁଥିବା ଏଇ ସଂଘର୍ଷ ହୋଇଥିଲା। ଯେଉଁମାନେ ଆସିକା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? ବର୍ତ୍ତମାନ ଜଣେ ଗୁରୁତର ଅବସ୍ଥା, ତାଙ୍କ ମୁଣ୍ଡକୁ ବହୁତ ଜୋରରେ ଆଘାତ ହୋଇଛି। ସେ ବର୍ତ୍ତମାନ ଧରାକଟ ମେଡିକାଲ ନିକଟରେ ପହଞ୍ଚନ୍ତି, ଅନ୍ୟ ମେଡିକାଲ ମୁନବାରୀର ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି? ପୋଲିସ ପ୍ରଶାସନ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। କ୍ଷୀରୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।